ଆମ ଜୀବନରେ ମୋବାଇଲ ଏମିତି ଏକ ଜାଗା ନେଇସାରିଛି ଯେ ଆମେ ତାଠାରୁ କିଛି କ୍ଷଣ ପାଇଁ ଦୂରେଇ ଯାଇପାରୁନାହାନ୍ତି। ଏହି ମୋବାଇଲଟିକୁ ଯଦି ଠିକ୍ସେ ବ୍ୟବହାର କରାନଯାଏ, ଏହା ଆମ ଭବିଷ୍ୟତ ଏବଂ ଶରୀର ଉପରେ କୁପ୍ରଭାବ ପକାଇପାରେ। ତ ଆସନ୍ତୁ, ଆଗକୁ ବଢ଼ିବା ଆଗରୁ ଯେଉଁମାନେ ପ୍ରଥମ କରିକି ଆମ ଚ୍ୟାନେଲଟିକୁ ଦେଖୁଛନ୍ତି, ପ୍ରଥମେ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। ମୁଁ ଧର୍ମରାଜ ମହାପାତ୍ର, motivational coach and financial advisor। ଆମ ଜୀବନଶୈଳୀରେ ଖାଦ୍ୟ, ବସ୍ତ୍ର, ବାସଗୃହ ପରେ ଏବେ ମୋବାଇଲଟି ଆମ ଜୀବନରେ ସ୍ଥାନ ପାଇଛି। କିନ୍ତୁ ଏହି ମୋବାଇଲଟିକୁ ଆମେ ଠିକ୍ସେ ବ୍ୟବହାର କରୁଛନ୍ତି ତ? ବହୁତ ଲୋକ ଦେଖିବେ, ମୋବାଇଲଟିକୁ ଦେଖୁ ଦେଖୁ ରାତିରେ ଶୋଇଲା ବେଳେ ମୁଣ୍ଡ ପାଖରେ କିମ୍ବା ତକିଆ ତଳେ ମୋବାଇଲଟିକୁ ରଖି ଶୋଇଯାଉଛନ୍ତି। ଏହା ଜମାରୁ ବି କରିବା ଉଚିତ ନୁହେଁ, କାରଣ ଏହାର ରେଡ଼ିଏସନ୍ ଆମ ଶରୀର ଉପରେ ବିଭିନ୍ନ ପ୍ରକାର କୁପ୍ରଭାବ ପକାଇପାରେ। ତେଣୁ ଯେତେବେଳେ ବି ଶୋଉଛନ୍ତି, ମୁଣ୍ଡ ପାଖରେ କିମ୍ବା ତକିଆ ତଳେ ମୋବାଇଲକୁ ନ ରଖି କିଛି ଦୂରରେ କିମ୍ବା ଅନ୍ୟ କେଉଁ ଜାଗାରେ ମୋବାଇଲଟିକୁ ରଖି ଶୁଅନ୍ତୁ। ଆଉ କିଛି ଲୋକ ଦେଖିବେ, ଘଣ୍ଟା ଘଣ୍ଟା ରାତିରେ ଅନ୍ଧାରରେ ମୋବାଇଲଟିକୁ ଦେଖୁଛନ୍ତି। କିନ୍ତୁ ଏହି ଅନ୍ଧାରରେ ଦେଖିଲେ ଯେଉଁ ଆଲୋକ ମୋବାଇଲରୁ ବାହାରୁଛି, ଏହା ଆମ ଆଖିର ରେଟିନା ଉପରେ କି ପ୍ରକାର କୁପ୍ରଭାବ ପକାଉଛି, ତା ଜାଣି ରଖିବା ଦରକାର। ଏହି ଅମୂଲ୍ୟ ଆଖିଟି ଆମର ବହୁତ ଶୀଘ୍ର ନଷ୍ଟ ହୋଇଯାଇପାରେ। ଆଉ ମଧ୍ୟ ମୋବାଇଲର ଏହି ଆଲୁଅ ଏତେ କୁପ୍ରଭାବ ଆମ ବ୍ରେନ୍ ଉପରେ ପକାଏ ଯେ ଭବିଷ୍ୟତରେ ଆମ ମସ୍ତିଷ୍କରେ ବ୍ରେନ୍ ଟ୍ୟୁମର ହେବାର ଅଧିକା ସମ୍ଭାବନା ରହିଥାଏ। ଆଉ ମଧ୍ୟ ମୋବାଇଲଟିକୁ ଯେତେବେଳେ ଆମେ ଅନ୍ଧାରେ ଦେଖୁଛନ୍ତି, ଆମର ଶୋଇବାରେ ପ୍ରୋବ୍ଲେମ୍ ଆସେ। ତେଣୁ ସେଇ ଶୋଇବାଟା ବାରମ୍ବାର ବାରମ୍ବାର ଯେତେବେଳେ ପ୍ରୋବ୍ଲେମ୍ ହୁଏ, ସେତେବେଳେ କ'ଣ ହୁଏ ନା, ଆମର ଶାରୀରିକ ସମସ୍ୟା ବିଭିନ୍ନ ପ୍ରକାର ଦେଖାଯାଏ। ତେଣୁ ମୋବାଇଲଟିକୁ ଯେତେବେଳେ ବି ଦେଖୁଛନ୍ତି, ଆଲୁଅ ଭିତରେ ରଖି ଦେଖନ୍ତୁ। ଆଜିକାଲି ଛାତ୍ରଛାତ୍ରୀ, ବୟସ୍କ ବ୍ୟକ୍ତି ସମସ୍ତେ ମୋବାଇଲ ବ୍ୟବହାର କରୁଛନ୍ତି। କିନ୍ତୁ ଏହା ଜାଣି ରଖିବା ଉଚିତ, ଯେତେବେଳେ ଛାତ୍ରମାନେ ପରୀକ୍ଷା ଦେବାକୁ ଯାଉଛନ୍ତି ବା ଏକ୍ଜାମ୍ ଦେବାକୁ ଯାଉଛନ୍ତି, ତାର 3-4 ଘଣ୍ଟା ପୂର୍ବରୁ ମେସେଜ କିମ୍ବା ନୋଟିଫିକେସନ୍ ନ ଦେଖିବା ଉଚିତ। କାରଣ ଏଇ ନୋଟିଫିକେସନ୍ରେ ଯଦି କିଛି କିଛି ମେସେଜ ମସ୍ତିଷ୍କ ଉପରେ କୁପ୍ରଭାବ ପକାଇଥାଏ। ତେଣୁ ଏକ୍ଜାମ୍ଟି ପରବର୍ତ୍ତୀ ସମୟରେ ଖରାପ ହେବାର ସମ୍ଭାବନା ରହିଥାଏ। ମର୍ଣ୍ଣିଂ ୱାକ୍ ଏବଂ ଇଭିନିଂ ୱାକ୍ ବେଳେ ଲୋକମାନେ ମୋବାଇଲଟିକୁ ପକେଟ୍ ରଖି କିମ୍ବା ଇୟରକର୍ଡ଼ ଲଗାଇ ଗୀତ ଶୁଣି ମର୍ଣ୍ଣିଂ ୱାକ୍ କିମ୍ବା ଇଭିନିଂ ୱାକ୍ କରିବାକୁ ଯାଆନ୍ତି। କିନ୍ତୁ ଏହା ଉଚିତ ନୁହେଁ, କାରଣ ମୋବାଇଲରେ ଆସୁଥିବା ରେଡ଼ିଏସନ୍ ମଣିଷର ଶରୀରକୁ କମଜୋର କରିଦିଏ, ଯାହାଫଳରେ ରନିଂ କିମ୍ବା ୱାକିଂ କଲା ସମୟରେ ନିଜକୁ ଅଧିକା ଥକା ବା ହାଲିଆପଣ ଲାଗେ। ତେଣୁ ୱାକିଂ କଲାବେଳେ ଚେଷ୍ଟା କରନ୍ତୁ ଅଧିକାରୁ ଅଧିକା ସମୟ ଆପଣ ମୋବାଇଲକୁ ବ୍ୟବହାର ନ କରିବା ପାଇଁ। ଆଉ କିଛି ଲୋକ ଦେଖିବେ, ମୋବାଇଲର ରିଙ୍ଗଟୋନ୍କୁ ଏତେ ମାତ୍ରା ରଖିଥାନ୍ତି ଯେ ଯେତେବେଳେ ଶୋଇଥାନ୍ତି, ଜୋରରେ ଯଦି ବାଜେ, ଏହା ହାର୍ଟ ଏବଂ ବ୍ରେନ୍ ଉପରେ କୁପ୍ରଭାବ ପକାଇଥାଏ। ତେଣୁ ଶୋଇଲା ବେଳେ ରିଙ୍ଗଟୋନ୍କୁ କମ୍ ଭଲ୍ୟୁମ୍ରେ ରଖନ୍ତୁ କିମ୍ବା ସାଇଲେଣ୍ଟ ମୋଡ଼୍ ରଖି ଶୁଅନ୍ତୁ। ଏହା ଫଳରେ ଆପଣଙ୍କୁ ଅସୁସ୍ଥତା ଲାଗିବ ନାହିଁ। ମହିଳାମାନେ ସାଧାରଣତଃ ପ୍ରେଗନେନ୍ସି ଥିଲାବେଳେ ଏହି ମୋବାଇଲଟିକୁ ଯେତେ କମ୍ ବ୍ୟବହାର କରିବେ, ସେତେ ଭଲ। ଖାସ୍ କରି ମୋବାଇଲର ବ୍ୟାଟେରୀ ଯେତେବେଳେ ଲୋ ଦେଖେଇଥିବ, ସେତେବେଳେ ବିଲକୁଲ ବି ବ୍ୟବହାର କରିବା ଉଚିତ ନୁହେଁ। ଏହା ମା ଓ ଶିଶୁର ଶରୀର ଉପରେ କୁପ୍ରଭାବ ପକାଇଥାଏ। ହଁ ଆଜ୍ଞା, ବିଜ୍ଞାନ ଆମକୁ ମୋବାଇଲ ଭଳି ଏକ ଉତ୍ତମ ମାନର ସରଞ୍ଜାମ ଦେଇଛି ଆମ ଜୀବନକୁ ବିକଶିତ କରିବା ଲାଗି। ତେଣୁ ଏହା ବ୍ୟବହାର ସଠିକ୍ ଭାବରେ ହେବା ଆବଶ୍ୟକ। ନହେଲେ ମୋବାଇଲ ତ ଥିବ, କିନ୍ତୁ ଆମ ଶରୀର ନଥିବ ଏହାକୁ ବ୍ୟବହାର କରିବା ଲାଗି। ତେଣୁ ମୋବାଇଲଟିକୁ ଠିକ୍ସେ ବ୍ୟବହାର କରନ୍ତୁ ଏବଂ ନିଜ ଜୀବନକୁ ସରଳ କରନ୍ତୁ।